କାହାକୁ କେବେ ବି ଛୋଟ ଭାବିବା ଉଚିତ ନୁହେଁ, କାରଣ 5 ଟଙ୍କାର କଲମ କୋଟି କୋଟି ଟଙ୍କାର ଚେକ୍ ଲେଖିଥାଏ। ରକ୍ତ ଠାରୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ଦେଖିବେ ଜୀବନରେ ଭଲରେ ରହିବା ଶିଖିଯିବେ। ମନୁଷ୍ୟର ପ୍ରତିଟି କାର୍ଯ୍ୟ ହିଁ ନିଜର ଚିନ୍ତାଧାରାକୁ ପ୍ରତିଫଳିତ କରେ। ଜୀବନର ଗତି କୁଆଡ଼େ ହେବ ତାହା ମୁଖ୍ୟତଃ ଆମ ନିଷ୍ପତ୍ତି ଉପରେ ନିର୍ଭର କରେ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ପାଇଁ, ତାହା ସହିତ ଭଲ ସମୟର ମୂଲ୍ୟ ଜଣାଇବା ପାଇଁ। ଧନ ଅଧିକ ହେଲେ ଗର୍ବ ଅହଙ୍କାର ବଢ଼ିଯାଏ ଏବଂ ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ଧୀରେ ଧୀରେ କମିଯାଏ। ଜିତିବା ଲୋକ ନୁହେଁ, ବରଂ କେଉଁଠାରେ ହାରିବାର ଅଛି ଏହା ଜାଣିବା ଲୋକ ମହାନ ହୋଇଥାଏ। ଧୋକା ସମସ୍ତେ ଦେଇପାରିବେ, କିନ୍ତୁ ଜୀବନ ସାରା ହାତ ଧରି ଚାଲିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ଭଦ୍ର ହେବା ପାଇଁ ପାଠ ନୁହେଁ, ପରିବାରର ସଂସ୍କାର ହିଁ ଯଥେଷ୍ଟ ଅଟେ। ସମ୍ପର୍କ 10 ବର୍ଷର ହେଉ କି 10 ଦିନର, ବିଶ୍ୱାସ ନ ରହିଲେ ସେ ସମ୍ପର୍କର ମୂଲ୍ୟ କିଛି ନଥାଏ। ଜୀବନର ରଙ୍ଗମଞ୍ଚରେ ନିଜର ଚରିତ୍ର ଏମିତି ଭାବରେ ନିଭାଅ ଯେମିତି ପରଦା ପଡ଼ିସାରିଲା ପରେ ବି ତାଳିର ଗୁଞ୍ଜନ ଚତୁର୍ଦିଗ ଶୁଭୁଥିବ। ଯଦି ତୁମେ କୌଣସି କଠିନ ପରିସ୍ଥିତିରେ ଚାଲୁଛ, ତାହେଲେ ଚାଲିବା ଜାରି ରଖ, ଭଲ ସମୟ ତୁମର ନିଶ୍ଚିତ ଆସିବ। ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରର ମା ଆପେ ଆପେ ଖୁସି ହୋଇଯିବେ। ଯେବେ ଯାଏଁ ଜୀବନ ଅଛି ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠାରୁ ଶ୍ରେଷ୍ଠ ଶିକ୍ଷକ ଅଟେ। ନିଜକୁ ଏମିତି ଗଢ଼ କେହି ତୁମକୁ ଛାଡ଼ି ଚାଲି ଯାଇପାରିବ, ହେଲେ କେବେ ଭୁଲି ପାରିବ ନାହିଁ। ଯଦି ବାପା ମାଆଙ୍କର ଆଶୀର୍ବାଦ ସର୍ବଦା ରହିଥାଏ, ତେବେ ସମୟ କ'ଣ ଭାଗ୍ୟ ବି ବଦଳି ଯାଇଥାଏ। ଇତିହାସର ପ୍ରତ୍ୟେକ ପୃଷ୍ଠାରେ ଲେଖା ଅଛି, ବନ୍ଧୁତା ଠାରୁ ଅଧିକ ବନ୍ଧୁତା ନିଭେଇଲା ବାଲା ବଡ଼ ହୋଇଥାଏ। ପ୍ରଶଂସା ଯେତେ ପାରୁଛ କର, ହେଲେ ଅପମାନ ଟିକେ ବୁଝି ବିଚାରି କର, କାରଣ ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ଶୁଦ୍ଧ ମୂଳ ସହିତ ଫେରି ଆସିଥାଏ। ମଣିଷ ସମୟ ପାଖରେ କମ୍ ଓ ଅଭିନୟ ପାଖରେ ସମ୍ପୂର୍ଣ୍ଣ ରୂପେ ହାରି ଯାଇଥାଏ, କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା କଷ୍ଟକର ହୋଇଥାଏ। ଏକ ଶକ୍ତିଶାଳୀ ବନ୍ଧୁତା ଦୈନିକ ବାର୍ତ୍ତାଳାପର ଆବଶ୍ୟକତା କରେ ନାହିଁ, ସର୍ବଦା ଏକତା ଆବଶ୍ୟକ କରେ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ ବି କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷ ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗି ଯାଇଥାଏ। ଜୀବନରେ ଲୋକଙ୍କ କଥା ଶୁଣି କେବେ କିଛି ଭାବନ୍ତୁ ନାହିଁ, କାହିଁକି ନା ଲୋକେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି କି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗେଇ ଖାଇଥାନ୍ତି। ଏ ଦୁନିଆକୁ ଖାଲି ହାତରେ ଆସିଥିବା ମଣିଷ ସବୁକିଛି ପାଇବା ପାଇଁ ଜୀବନ ସାରା ଷ୍ଟ୍ରଗଲ କରିଥାଏ, ଆଉ ଶେଷରେ ସବୁ କିଛି ଛାଡ଼ି ଖାଲି ହାତରେ ଏ ସଂସାରରୁ ଚାଲିଯାଏ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।